କ'ଣ ଆପଣଙ୍କୁ ଜଣା ଅଛି କି କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବା କାନୁନ ଅପରାଧ ଅଟେ? ବ୍ଲୁ ଜିନ୍ସ ସେହି ଦେଶରେ ପିନ୍ଧନ୍ତି ନାହିଁ। ଆପଣଙ୍କୁ କ'ଣ ଜଣା ଅଛି କି ଝିଅର ପ୍ରତ୍ୟେକ 2 ମାସରେ କେଉଁ ଅଙ୍ଗଟା ବଦଳିଥାଏ? କେଉଁ ଦେଶରେ ଫଟୋ ଉଠାଇବା ପାଇଁ ପରମିଶନ ନେବାକୁ ପଡ଼ିଥାଏ ବା ଅନୁମତି ନେବାକୁ ପଡ଼ିଥାଏ? ଆଜି ଆପଣମାନଙ୍କୁ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି ଯାହା ଆପଣ ଶୁଣିଲେ ଆପଣଙ୍କ ପାଟିରୁ କେବଳ ଗୋଟେ ଶବ୍ଦ ବାହାରିବ କି ୱାଓ ଦ୍ୟାଟ୍ସ ଆମେଜିଂ ଜିଂ ଜିଂ। ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଆପଣ ଦେଖନ୍ତୁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଆମର 7 ନମ୍ବର ଫ୍ୟାକ୍ଟ ହେଉଛି କି ଗୋଟିଏ ଦେଶର ଗୋଟିଏ ରାଜଧାନୀ ଥାଏ ବୋଲି ଆପଣ ଜାଣନ୍ତି, କିନ୍ତୁ ଆପଣ ଏହା ଜାଣନ୍ତି କି କେଉଁ ଦେଶର 2ଟି ରାଜଧାନୀ ଅଛି? ଶୁଣିକି ବିଶ୍ୱାସ ହେବ ନାହିଁ, ବୋଲିଭିଆ ଦେଶର 2ଟି ରାଜଧାନୀ ଅଛି। ବୋଲିଭିଆର ରାଜଧାନୀର ନାଁ ଗୁଡ଼ିକ ହେଉଛି ଲାପାଜ୍ ଆଣ୍ଡ ସକ୍ରେ। ବୋଲିଭିଆର ଏହି 2 ରାଜଧାନୀ ମଧ୍ୟ ଦକ୍ଷିଣ ଆମେରିକାରେ ଅବସ୍ଥିତ। ସକ୍ରେ ହେଉଛି ବୋଲିଭିଆର ସମ୍ବିଧାନ ରାଜଧାନୀ ଅଟେ ଓ ଲାପାଜ୍ ହେଉଛି ଲେଜିସ୍ଲେଟିଭ୍ କ୍ୟାପିଟାଲ୍ ଅଟେ। ନମ୍ବର 6, କ'ଣ ଆପଣ ଜାଣନ୍ତି କି କେଉଁ ଦେଶରେ ବ୍ଲୁ ଜିନ୍ସ ପିନ୍ଧିବା କାନୁନ ଅପରାଧ ଅଟେ? ଆପଣ କଥା ଶୁଣି ହୁଏତ ବିଶ୍ୱାସ କରୁନଥିବେ, କିନ୍ତୁ ସେ କଥାଟା ସତ୍ୟ ଅଟେ। ନର୍ଥ କୋରିଆରେ ବ୍ଲୁ ଜିନ୍ସ ପିନ୍ଧିବା କାନୁନ ଅପରାଧ ଅଟେ, କାରଣ ବ୍ଲୁ ଜିନ୍ସ ଆମେରିକାର ସାମ୍ରାଜ୍ୟବାଦକୁ ପ୍ରତୀକ ରୂପେ ଦର୍ଶାଇଥାଏ। ତାହା ସହ ଆମେରିକା ହେଉଛି ପୂର୍ବ ଏସିଆର ଶତ୍ରୁ ଦେଶ ଅଟେ, ଯାହା ପାଇଁ ନର୍ଥ କୋରିଆରେ ବ୍ଲୁ ଜିନ୍ସ ପିନ୍ଧିବା କାନୁନ ଅପରାଧ ଅଟେ। ଆମେରିକା ହେଉଛି କି ନର୍ଥ କୋରିଆର ଶତ୍ରୁ ଦେଶ ଅଟେ ଏବଂ ସେଥିପାଇଁ ନର୍ଥ କୋରିଆରେ ବ୍ଲୁ ଜିନ୍ସକୁ ବ୍ୟାନ୍ କରାଯାଇଛି ଏବଂ ନର୍ଥ କୋରିଆର ଲୋକମାନେ ବ୍ଲାକ୍ ହ୍ୱାଇଟ୍ କଲର୍ ଜିନ୍ସ ପିନ୍ଧନ୍ତି, ବ୍ଲୁ ଜିନ୍ସ ପିନ୍ଧନ୍ତି ନାହିଁ। ବ୍ଲୁ ଜିନ୍ସ ପିନ୍ଧିଲେ ଆପଣଙ୍କୁ କାନୁନ ତରଫରୁ ଜେଲ୍ ଯିବାକୁ ପଡ଼ିଥାଏ ନର୍ଥ କୋରିଆରେ, ତେଣୁ କରିକି ସେଠାରେ ବ୍ଲୁ ଜିନ୍ସ ବ୍ୟାନ୍ ଅଟେ। ତ ନମ୍ବର 5 ହେଉଛି କି ଆପଣ ଯୁବଜନ୍ତୁଙ୍କୁ ବିଭିନ୍ନ ଜିନିଷ ଖାଉଥିବାର ଦେଖିଥିବେ, କିନ୍ତୁ ଆପଣ କେବେ ଭାବିଛନ୍ତି କି ବା ଜାଣନ୍ତି କି କେଉଁ ଯୁବ ଇସ୍ପାତ କଣ୍ଟାକୁ ବା ଷ୍ଟିଲ୍ କଣ୍ଟାକୁ ଖାଇପାରେ? ତା ସହିତ ଷ୍ଟିଲ୍ କଣ୍ଟାକୁ ବା ଇସ୍ପାତ କଣ୍ଟାକୁ ସହଜ ଭାବରେ ହଜମ ମଧ୍ୟ କରିଦିଏ? ଶୁଣିକି ବିଶ୍ୱାସ ହେଉନାହିଁ, ଆଜ୍ଞା କଥାଟା ସତ୍ୟ, କାରଣ କୁମ୍ଭୀର ଇସ୍ପାତ କଣ୍ଟାକୁ ଆରାମସେ ଚୋବେଇକି ଖାଇପାରେ, ହଜମ ମଧ୍ୟ କରିପାରେ, କାରଣ କୁମ୍ଭୀର ତା'ର ଜୀବକୁ କାଢ଼ିପାରେ ନାହିଁ ଯେମିତିକି ଅନ୍ୟ ପ୍ରାଣୀ ଜୀବକୁ କାଢ଼ନ୍ତି। କୁମ୍ଭୀର ଏଇଥିପାଇଁ ଇସ୍ପାତ କଣ୍ଟାକୁ ବା ଷ୍ଟିଲ୍ କଣ୍ଟାକୁ ହଜମ କରିପାରେ, କାରଣ କୁମ୍ଭୀର ଦେହରେ ଅଧିକ ଏସିଡ଼ିକ ଅଛି ଓ କୁମ୍ଭୀରର ଡାଇଜେଷ୍ଟିଭ୍ ଜୁସ୍ ବହୁତ ଷ୍ଟ୍ରଙ୍ଗ ଅଟେ, ଯାହା ଅନ୍ୟ ପ୍ରାଣୀ ପାଖରେ କମ୍ ଦେଖାକୁ ମିଳିଥାଏ। କୁମ୍ଭୀର ପାଖରେ ଅଧିକ ପରିମାଣରେ ଏସିଡ଼ିକ ଥିବାରୁ ଏବଂ କୁମ୍ଭୀରର ଡାଇଜେଷ୍ଟିଭ୍ ଜୁସ୍ ବହୁତ ଷ୍ଟ୍ରଙ୍ଗ ଥିବାରୁ ସେ ଷ୍ଟିଲ୍ କଣ୍ଟାକୁ ଅତି ସହଜ ଭାବରେ ଚୋବେଇକି ହଜମ ମଧ୍ୟ କରିପାରେ। ତ ନମ୍ବର 4 ହେଉଛି କି ଆପଣଙ୍କୁ ଜଣା ଅଛି କି କେଉଁ ଦେଶର ଲୋକ ଅଧିକ ପରିମାଣରେ ଶାକାହାରୀ ଅଟନ୍ତି, ସେମାନେ ମାଂସ ବହୁତ କମ୍ ଖାଆନ୍ତି? ଆପଣ ଶୁଣି ବିଶ୍ୱାସ କରିବେ ନାହିଁ କି ଭାରତ ଦେଶରେ ଅଧିକ ଲୋକ ଶାକାହାରୀ ଅଟନ୍ତି, ସେମାନେ ବହୁତ କମ୍ ମାଂସ ଖାଆନ୍ତି, କାରଣ ଭାରତର ଅଧିକ ଲୋକ ଧାର୍ମିକ ଅଟନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଭଗବାନଙ୍କୁ ପୂଜା କରନ୍ତି ଏବଂ ସେମାନେ ବିଭିନ୍ନ ଧର୍ମ ପାଳନ କରିଥାନ୍ତି, ଯାହା ପାଇଁ ଭାରତର ଅଧିକାଂଶ ଲୋକ ଶାକାହାରୀ ଅଟନ୍ତି। ପରବର୍ତ୍ତୀ ଫ୍ୟାକ୍ଟ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣଙ୍କୁ ଯଦି ରୋମାଣ୍ଟିକ ଷ୍ଟାଟସ୍ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖିବା ପାଇଁ ବହୁତ ଭଲ ଲାଗେ, ତା ସହିତ ମଜାଦାର ଷ୍ଟାଟସ୍ ରଖିବାକୁ ବହୁତ ଭଲ ଲାଗେ ବା ବିଭିନ୍ନ ପ୍ରକାର ଷ୍ଟାଟସ୍ ଆପଣଙ୍କୁ ରଖିବାକୁ ବହୁତ ଭଲ ଲାଗେ, ତ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ, କାରଣ ଏଇ ଭିକ୍ଲିପ୍ ଆପ୍ ଆପଣଙ୍କୁ ବିଭିନ୍ନ ପ୍ରକାର ରୋମାଣ୍ଟିକ ମଜାଦାର ଦମଦାର ସବୁ ପୁରା ଭରିକି ରହିଥିବା ଷ୍ଟାଟସ୍ ଆପଣଙ୍କୁ ଏଇ ଭିକ୍ଲିପ୍ ଆପ୍ରେ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି କି ଆପଣ ଯଦି ମୋ ଲିଙ୍କରୁ କ୍ଲିକ୍ କରିକି ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରିବେ ତେବେ ଆପଣଙ୍କୁ 50 ଟଙ୍କା ସାଇନ୍ ବୋନସ୍ ମିଳିବ, ଏବଂ ଭିକ୍ଲିପ୍ ଆପ୍ର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଡେସ୍କ୍ରିପ୍ସନ୍ ଆପଣ ଯାଇକି ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ 50 ଟଙ୍କା ସାଇନ୍ ବୋନସ୍ ପାଆନ୍ତୁ ଏବଂ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ 3rd ଫ୍ୟାକ୍ଟ ହେଉଛି କି କ'ଣ ଆପଣ ଜାଣନ୍ତି କି ପ୍ରତି 2 ମାସରେ ଥରେ ଝିଅର କେଉଁ ଅଙ୍ଗ ବଦଳିଥାଏ? ପ୍ରତି 2 ମାସରେ ଥରେ ଝିଅର ଆଇବ୍ରୋ ବଦଳିଥାଏ, ଏହା ସାଇଣ୍ଟିଫିକାଲି ପ୍ରମାଣିତ କରାଯାଇଛି। ଆପଣ ଯଦି ବିଶ୍ୱାସ ନାହିଁ ତେବେ ଆପଣ ଆପଣଙ୍କର ଗର୍ଲଫ୍ରେଣ୍ଡର ଆଇବ୍ରୋକୁ ନିହାତି ଥରେ ଦେଖିବେ, ତ ଆପଣଙ୍କୁ ସିଓର ହେଇଯିବ କି ଝିଅର ଏଇ ଯେଉଁ ଆଇବ୍ରୋଟା ପ୍ରତ୍ୟେକ 2 ମାସରେ ଥରେ ନିହାତି ବଦଳିଥାଏ। ତ ନମ୍ବର 2 ଫ୍ୟାକ୍ଟକୁ ପ୍ରାଧାନ୍ୟ ଦେଇ ଶୁଣନ୍ତୁ, କାରଣ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଦେଖନ୍ତୁ ଆପଣ କ'ଣ ଜାଣନ୍ତି କି କେଉଁ ପଶୁ ବା କେଉଁ ଏନିମଲ୍ କେବେ ବି ବା ଜୀବନରେ କେବେ ବି ମରେ ନାହିଁ ବା ତା'ର ମୃତ୍ୟୁ ହୁଏ ନାହିଁ? ଆପଣ ଏମିତି କେବେ ଦେଖିଛନ୍ତି ଏମିତି ପଶୁକୁ ବା ଏମିତି ଜୀବକୁ? ଆପଣ ଏହା ଶୁଣି ବିଶ୍ୱାସ କରିବେ ନାହିଁ କି ଏମିତି ଗୋଟେ ପଶୁ ଅଛି ଆମ ଦୁନିଆରେ ଯେ କି କେବେ ବି ମରେ ନାହିଁ। ତ ସେଇ ପଶୁର ନାଁ ହେଉଛି କି ଟୁରିଟପ୍ସିସ୍ ଡରିନ୍, ଗୋଟେ ଏହା ଗୋଟେ ଟାଇପ୍ର ଜେଲଫିସ୍ଟା, ଏବଂ ସେ କେବେ ବି ମରେ ନାହିଁ। ଗୋଟେ ସତ୍ୟ ପ୍ରକଟ ଏବଂ ଏହା ବୈଜ୍ଞାନିକମାନେ ତାକୁ ଖୋଜିକି ବାହାର ମଧ୍ୟ କରିଛନ୍ତି କି ଏଇ ଯେଉଁ ଟୁରିଟପ୍ସିସ୍ ଡରିନ୍ ଜେଲଫିସ୍ କେବେ ମରେ ନାହିଁ। ନମ୍ବର 1 ଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁ କରିକି ଆପଣ ଏଇ ଫ୍ୟାକ୍ଟଟାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଆପଣ ବିଭିନ୍ନ ଦେଶକୁ ଯାଇ ଆରାମସେ କାହାର ବି ଅନୁମତି ନ ନେଇ ଆପଣ ସେହି ଦେଶର ସେହି ଜାଗାର ଫଟୋ ଉଠାଇ ଆସିଥିବେ, କିନ୍ତୁ ଆପଣଙ୍କୁ ଜଣା ଅଛି କି ଏମିତି କେଉଁ ଦେଶରେ ବାହାର ଲୋକଙ୍କୁ ଫଟୋ ଉଠାଇବା ପାଇଁ ମନା ବା ଅନୁମତି ନେବାକୁ ପଡ଼େ? ଆପଣ ଶୁଣି ବିଶ୍ୱାସ କରିବେ ନାହିଁ, ନର୍ଥ କୋରିଆରେ ବିଦେଶୀ ଲୋକଙ୍କୁ ଫଟୋ ଉଠାଇବା ପାଇଁ ନର୍ଥ କୋରିଆର ଲୋକ ଅଫିସର ଠାରୁ ଅନୁମତି ନେବାକୁ ପଡ଼େ କେବଳ ଫଟୋ ଉଠାଇବା ପାଇଁ, ବା ନର୍ଥ କୋରିଆର ଫଟୋ ଉଠାଇବା ଆପଣଙ୍କୁ ନର୍ଥ କୋରିଆର ଲୋକାଲ ଏରିଆର ଅଫିସର ସହିତ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ ଏବଂ ସେହି ଲୋକାଲ ଏରିଆର ଅଫିସର ଠାରୁ ପରମିଶନ ନେବାକୁ ପଡ଼ିବ ସେହି ନର୍ଥ କୋରିଆରେ ଆପଣଙ୍କୁ ଫଟୋ ଉଠାଇବା ବା କୌଣସି ଜାଗାର ଫଟୋ ଉଠାଇବା ପାଇଁ।
ତେଣୁ କରିକି ଆପଣ ଯଦି କେବେ ନର୍ଥ କୋରିଆକୁ ଯାଉଛନ୍ତି ତେବେ ଆପଣ ସେଇ ଏରିଆର ଲୋକାଲ ଅଫିସରଙ୍କୁ କଣ୍ଟାକ୍ଟ କରନ୍ତୁ ଏବଂ ତାପରେ ଆପଣ ଫଟୋ ଉଠାନ୍ତୁ। ଆପଣ ଯଦି ବିନା ପରମିଶନ ନେଇକି ଯଦି ନର୍ଥ କୋରିଆର ଫଟୋ ଉଠାଇବେ ତେବେ ଆପଣଙ୍କୁ ଜେଲ୍ ଯିବାର ସମ୍ଭାବନା ବହୁତ ରହିବ। ତେଣୁକରି ଏ କଥାଟିକୁ ଆପଣ ଧ୍ୟାନ ଦେଇକି ରଖନ୍ତୁ ଯଦି ଆପଣ ନର୍ଥ କୋରିଆକୁ ଯାଉଛନ୍ତି। ତ ଏଥିଲା କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ ଆପଣଙ୍କୁ କହିଲି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।